ମନକୁ ଶାନ୍ତ ରଖିବାର 10ଟି ସୂତ୍ର। କାହାର କାମରେ ହସ୍ତକ୍ଷେପ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କୁ ପଚରା ଯାଇନାହିଁ। କ୍ଷମା କରିବା ଏବଂ କିଛି ଜିନିଷକୁ ଭୁଲିଯିବା ଶିଖନ୍ତୁ। ପ୍ରତିଷ୍ଠିତ ହେବା ପାଇଁ ଲୋଭ କରନ୍ତୁ ନାହିଁ। କାହାର ଉନ୍ନତି ଦେଖି ଈର୍ଷା ଅନୁଭବ କରନ୍ତୁ ନାହିଁ। ପରିବେଶ ସହିତ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କରନ୍ତୁ। ଯାହାକୁ ଆପଣ କେବେ ପରିବର୍ତ୍ତନ କରିପାରିବେ ନାହିଁ ତାକୁ ସହ୍ୟ କରିବା ଶିଖନ୍ତୁ। ସେତିକି କାମ ହାତକୁ ନିଅନ୍ତୁ ଯେତିକି ସମ୍ଭାଳି ପାରିବେ। କୌଣସି କାମକୁ ସ୍ଥଗିତ ରଖନ୍ତୁ ନାହିଁ ଏବଂ ଏପରି କୌଣସି କାମ କରନ୍ତୁ ନାହିଁ ଯାହା ଯୋଗୁଁ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ। କେବେ ବି ଖାଲି ବସନ୍ତୁ ନାହିଁ, କିଛି ନା କିଛି କାମ କରନ୍ତୁ। ମଣିଷ ପଣିଆ ଅନ୍ୟକୁ କଷ୍ଟ ଦେବା ସହଜ, ହେଲେ ଅନ୍ୟର ଲୁହ ପୋଛିବା କଷ୍ଟ। ଜୀବନରେ ସବୁବେଳେ ଚେଷ୍ଟା କରିବା ଯେ ଆମ ପାଇଁ କାହା ମନରେ ଦୁଃଖ ନ ହେଉ। କାହାକୁ ହସେଇ ପାରିବା ନାହିଁ ତ କାହାକୁ କନ୍ଦେଇବା ଠିକ୍ ନୁହେଁ। ଯେ ଏହି ଦୁନିଆରେ ଗୋଟିଏ ଅନ୍ଧାର ସବୁରି ଆଖିରେ ଘଟିଛି। ଯେଉଁ କାରଣରୁ ବୁଝି ହେଉନାହିଁ ମୁଁ କେଉଁଠୁ ଆସିଛି, କେଉଁ ଦିଗେ ମୋତେ ଯିବାକୁ ପଡ଼ିବ। କାହାକୁ ଦେଖି ମୁଁ ଭୁଲିଛି ଏହି ଦୁନିଆରେ କିଏ ସେ ମାଲିକ, ସେ ଏ ମାୟା ରଚିଛି। ଭାଗ୍ୟ ସହ ଲଢ଼ିବାର ମଜା ହିଁ କିଛି ଅଲଗା। ସେ ଜିତିବାକୁ ଦିଏ ନା, ଆଉ ମୁଁ ବି ହାର ମାନେ ନା। ଗଛକୁ ଯେମିତି ଯତ୍ନ କରି ପାଣି ଦେଲେ ସେ ଆମକୁ ତା ସୁନ୍ଦରତା ଦେଇଥାଏ, ସେହିଭଳି ମଣିଷକୁ ବି ଭଲ ପାଇବା ଦେଲେ ସେ ସମ୍ପର୍କର ଡୋରିରେ ବାନ୍ଧି ହେଇକି ରହିଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ପୁଣ୍ୟ ଅଧିକ ହେଲେ ଜୀବ ସ୍ୱର୍ଗକୁ ଯାଏ ଏବଂ ପାପ ଅଧିକ ହେଲେ ନରକକୁ ଯାଏ। ତଥା ପାପ ଓ ପୁଣ୍ୟର ମାତ୍ରା ସମାନ ହେଲେ ମନୁଷ୍ୟ ଜନ୍ମ ପାଏ। ଏହି ଦୃଷ୍ଟିରୁ କୌଣସି ବର୍ଣ୍ଣ, ଆଶ୍ରମ, ଦେଶ, ବେଶ ଇତ୍ୟାଦିର କୌଣସି ବ୍ୟକ୍ତି ପୂର୍ଣ୍ଣ ରୂପେ ପୁଣ୍ୟାତ୍ମା ବା ପୂର୍ଣ୍ଣ ରୂପେ ପାପାତ୍ମା ନୁହନ୍ତି। ମୂର୍ଖ ସ୍ତ୍ରୀକୁ ଯେତେ ବୁଝାନ୍ତୁ ସେମାନେ ଜମା ବୁଝିବେନି, କାରଣ ସେ ପଡ଼ିଶା ସ୍ତ୍ରୀ ପାଖରୁ ଯାହା ଶିଖିଛି ସେଇଟା ହିଁ ଠିକ୍। ଭାଗବତ ଗୀତାରେ ବର୍ଣ୍ଣନା ଅଛି, ନିଶା ଆଉ ନାରୀ ମୋହ ବର୍ବାଦ ହେବାର ସବାରି। ଥରେ ଯିଏ ସେ ସବାରିରେ ବସେ ଆଉ ଫେରିବାର ରାସ୍ତା ପାଏ ନାହିଁ। କଳିଯୁଗ ସତ ଯେ କହିବ ବନ୍ଧା ସେ ହୋଇବ, ମିଛର ହୋଇବ ଜୟ। ସାଧୁ ବନ୍ଧା ହେବେ, ଚୋର ଖସିଯିବେ। ତ କଳିଯୁଗ ନ୍ୟାୟ। ଛଳନା ରଙ୍ଗରେ ସଭିଏ ରଙ୍ଗିନୀ, ପ୍ରିୟ ପରିଜନ ପ୍ରୀତି, ବାସ୍ତବ ଜୀବନ ମୋହମାୟା ଭରା। ଶସ୍ତା ହୁଏ ରାଜନୀତି, ସ୍ୱାର୍ଥର ମୋହର ଲାଗିଅଛି ଏଠି। ଜୀବନଟା ହୁଏ ମାଟି, ରାଜନୀତି ପାଇଁ ଅଦଳ ବଦଳ, ଭାଇ ଭାଇ ପିଟାପିଟି। ଅନ୍ୟାୟ ଅନୀତି ଦୁର୍ନୀତି ଢେଉର ତରଙ୍ଗ ଯାଇଛି ବ୍ୟାପୀ। ଅଜ୍ଞାନତା ଆମର ଦୋଷ ନୁହେଁ, ଅକାର୍ଯ୍ୟ ହିଁ ଦୋଷ। ବିଜ୍ଞାନ ହେଉଛି ସଫଳ କାର୍ଯ୍ୟାବଳୀର ଏକ ଗୁଚ୍ଛ। ଜ୍ଞାନୀ ବ୍ୟକ୍ତିଙ୍କ ପାଇଁ ପ୍ରତ୍ୟେକ ଦିନ ହିଁ ଏକ ନୂତନ ଜୀବନ। ଜୟ ଶ୍ରୀ ଜଗନ୍ନାଥ।